आमर ए जे पूरी ହେଇଛି ଆଉ ପାମ୍ପଡ଼ ହେଇଛି ଏଇଟା କି ସ୍ପେଶାଲ ଆଜି ଜାଗର ସ୍ପେଶାଲ ଚେଙ୍ଗାଣି ଦିଶି ବାପୁ ଯେ ଏଇଟା କେତେ ମୁଁ ଖାଇଦେବି ତେଲ ଥଣ୍ଡା ହେଇଗଲାଣି ପୁରା ସବୁ ସରିଗଲାଣି ପହଞ୍ଚୁ ଲେଟ୍ ହେଇଗଲା ଆଉ ଆଜି କ'ଣ କି ଆଜି ଜାଗର ମାନେ କ'ଣ ହୁଏ ଜାଗରରେ ଜାଗରରେ ମହାଦୀପ ଉଠେ ଜାଗର ଜଳା ଯାଏ ଜାଗର କ'ଣ ପାଇଁ ହୁଏ କ'ଣ ପାଇଁ ହୁଏ ଜାଗର କ'ଣ ପାଇଁ ହୁଏ ହଁ ଶିବଙ୍କୁ କାହିଁକି ପୂଜା କରାଯାଏ ଆଜି ସେଇ ମହାର ଯେମିତି ଶିବ ଭଳିଆ ଗୋଟେ ବର ପାଇବା ପାଇଁ କରାଯାଏ ଆଉ ଓହୋ ସେଇଥିପାଇଁ ଖାଲି ଝିଅମାନେ ତାହେଲେ କରିବେ ଆଉ ପାର୍ବତୀ ପାଇବା ପାଇଁ ଗୋଟେ କରନ୍ତି ପୁଅ ପିଲାମାନେ ଯିଏ କରେ ଓହୋ ଏ କ'ଣ ଭୁଲ କହିଲା ନା ଠିକ୍ କହିଲା ମୁଁ ତ ଜାଣିପାରୁନି ମାନେ କାହିଁ ଲାଗୁନି ସେଇଟା ସତ ଆଉ ଯୋଉଟା ସତ ହେଇଥିବ ଟିକେ କମେଣ୍ଟ କରିକି କହିଦେବେ ଆଉ ସେଇଟା ସତ ବୋଲି ଭାବୁଛୁ ମୁଁ ଜାଣିଛି ଏଇନା ଇଏରେ ମୁଁ ଯେତିକି ଜାଣିଛି ଓହୋ ହଉ ତାହେଲେ ସେଇ ଖୁସିରେ ଆଗରୁ କ'ଣ କହୁଥିଲେ ମୁଁ ସେଟା ଜାଣିନି କୋଉଥିପାଇଁ କରାଯାଏ ମୁଁ ଏବେକା ଅନୁସାରେ କହୁଛି ଯେ ସେଇଥିପାଇଁ ହିଁ କରନ୍ତି ବୋଧେ କାହିଁକିନା ଓକେ କହିବୁନି ବହୁତ ବିଜ୍ଞ ଲୋକ ଅଛନ୍ତି କାହା ନଜରରେ କେତେବେଳେ ଭିଡ଼ିଓ ପଡ଼ିଯିବ ଭୁଲ କହିବୁ ଯଦି କହିବୁ ନା ଏଇଟା ଠିକ୍ ତାହେଲେ ରାଗିବେ ନା ନାଇଁ ମୁଁ ଯେତିକି ଜାଣିଛି କହୁଛି ଏଇଟା କ'ଣଟା ଦେଖା ଟିକେ ଏଇଟା କ'ଣ ମଟର ନା ଭୁଗନି ପୁରୀ ଭୁଗନି ଆଉ ପାମ୍ପଡ଼ ଆଜି ରାତିରେ ତାହେଲେ ଫାଇନାଲ ତେଲ ଥଣ୍ଡା ହେଇଗଲା ଆଉ ଟିକେ କ'ଣ ପକେଇଥାନ୍ତେ ଆଉ ଛାଡ଼ ହଉ ତାହେଲେ ଜାଗର